ଜୁଲାଇ ମାସଠାରୁ ଏହି ରାଶିର ଲୋକଙ୍କର ଘର ଉପରେ ହେବ ଟଙ୍କାର ବର୍ଷା। ଶନି କରିବେ ସିଧା ଚଳନ, ଏହି ରାଶିଙ୍କୁ କରିବେ ଭାଗ୍ୟଶାଳୀ, ମିଳିବ ବଡ଼ ବଡ଼ ଚାକିରି। ଆପଣମାନେ ହଠାତ୍ ହୋଇଯିବେ ଧନୀ, ମିଳିବ ସନ୍ତାନ ସୁଖ ଏବଂ ଆପଣମାନେ କିଣିବେ ଜମି, ଘର ଏବଂ ଯାନବାହନ। ଜାଣନ୍ତୁ କିଏ ଏହି 5 ଗୋଟି ରାଶି ଯାହାଙ୍କ ଉପରେ ହାତୀ ଢାଳିବ ସୁନାର କଳସ। ହଁ ବନ୍ଧୁଗଣ, ଜୁଲାଇ ମାସଠାରୁ ଏହି ରାଶିର ଲୋକମାନଙ୍କର ଘର ଉପରେ ହେବ ଟଙ୍କାର ବର୍ଷା। ଏହି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏବେ ସୁବର୍ଣ୍ଣ ସୁଯୋଗ ଅପେକ୍ଷା କରି ରହିଅଛି। ଏମାନେ ଯାହା ଇଚ୍ଛା କରିବେ ତାହା ପାଇବାକୁ ଯାଉଛନ୍ତି। ଶନି ଚଳନ ବର୍ତ୍ତମାନ ଏହି ରାଶିମାନଙ୍କ ପାଇଁ ରାଜଯୋଜକ ସୃଷ୍ଟି କରିଅଛି। ବନ୍ଧୁଗଣ, ସମସ୍ତ ଗ୍ରହମାନେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିଥାନ୍ତି। ଶନି ଗ୍ରହଙ୍କୁ ନ୍ୟାୟର ଦେବତା ଏବଂ କର୍ମଫଳର ଦାତା ବୋଲି କୁହାଯାଇଥାଏ। ଗ୍ରହ ଚଳନ ଦୃଷ୍ଟିରୁ ଏହି ଜୁଲାଇ ମାସଟି ବହୁତ ହିଁ ଅଧିକ ଖାସ୍ ହେବାକୁ ଯାଉଅଛି, କାରଣ ଏହି ମାସରେ ଶନି ଚଳନ କରିବାକୁ ଯାଉଛନ୍ତି। ଏହାର ପ୍ରଭାବ ସମସ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପଡ଼ିଲେ ମଧ୍ୟ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ହଠାତ୍ ବଦଳିଯିବ। ବର୍ତ୍ତମାନ ଶନିଦେବ ମାର୍ଗୀ ଚଳନ ଅବସ୍ଥାରେ ରହିଛନ୍ତି, କିନ୍ତୁ ଶନିଦେବ 13 ଜୁଲାଇକୁ ଓଲଟା ଚଳନ କରିବେ। ତେବେ ଜାଣିନିଅନ୍ତୁ କେଉଁ କେଉଁ ରାଶିମାନଙ୍କ ଉପରେ ରହିବ ଶନିଦେବଙ୍କର ବିଶେଷ କୃପା। ଏହା ପୂର୍ବରୁ ଯଦି ଆପଣମାନେ ବି ଶନିଦେବଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏହି ଜୁଲାଇ ମାସଠାରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅତ୍ୟନ୍ତ ଶୁଭଫଳ ମିଳିବାକୁ ଯାଉଅଛି ଏବଂ କର୍ମକ୍ଷେତ୍ରରେ ବଡ଼ ସଫଳତା ମିଳିବାକୁ ଯାଉଅଛି ଏବଂ ପରିଶ୍ରମର ଉପଯୁକ୍ତ ଫଳ ମଧ୍ୟ ଏମାନଙ୍କୁ ପ୍ରାପ୍ତି ହେବ। କାର୍ଯ୍ୟରେ ସଫଳତା ସହିତ ଘର ପରିବାରରେ ହସଖୁସିର ବାତାବରଣ ରହିବ, ସମ୍ପର୍କରେ ମଧୁରତା ଆସିବ ଏବଂ ଚାକିରି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ସମୟ ସମୟରେ ହଠାତ୍ ଧନ ପ୍ରାପ୍ତିର ଯୋଗ ବନୁଅଛି। ଭୂମି, ଗାଡ଼ି, ନୂତନ ଗୃହ ଆଦି ନିର୍ମାଣ କରିପାରନ୍ତି। ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ଆୟର ନୂଆ ନୂଆ ଉପାୟ ଆପଣଙ୍କ ସାମ୍ନାକୁ ଆସିବ। କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ଛାତ୍ରଛାତ୍ରୀମାନଙ୍କୁ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। ଏହି ଜୁଲାଇ ମାସଠାରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଥିବା ଅନେକ ସମସ୍ୟାର ସମାଧାନ ହେବାକୁ ଲାଗିବ। ଅଯଥା ଖର୍ଚ୍ଚରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଆପଣଙ୍କର ଆମଦାନୀରେ ବୃଦ୍ଧି ଦେଖିବାକୁ ମିଳିବ। ଧନ ସମ୍ପତ୍ତିରେ ବୃଦ୍ଧି ହେବା ସହିତ ଟଙ୍କା କମେଇ ଆପଣ ଟଙ୍କା ନିବେଶ କରି ଅଧିକ ଧନ ମଧ୍ୟ ପ୍ରାପ୍ତି କରିପାରିବେ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣଙ୍କର ସମସ୍ତ ବିବାଦ ଦୂର ହେବ ଏବଂ ବିବାହିତ ପୁରୁଷ ଏବଂ ମହିଳାମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଶନିଦେବଙ୍କର ବିଶେଷ କୃପା ପ୍ରାପ୍ତି ହେବ। ଏମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ବ୍ୟବସାୟରେ ବଡ଼ ଉନ୍ନତି ଦେଖିବାକୁ ମିଳିବ ଏବଂ ବିଦେଶ ଯାତ୍ରାର ମଧ୍ୟ ଯୋଗ ବନୁଅଛି। ବ୍ୟବସାୟରେ ବଡ଼ ସଫଳତା ପ୍ରାପ୍ତି ହେବ। ଟଙ୍କା ନିବେଶ କରି ଆପଣ ଲାଭବାନ ହେବେ। ଭାଗ୍ୟ ଆପଣଙ୍କର ସପୋର୍ଟ କରିବ। ଯେଉଁମାନେ ବେରୋଜଗାରୀ ଅଛନ୍ତି ସେମାନଙ୍କୁ ନୂତନ କର୍ମ ମଧ୍ୟ ପ୍ରାପ୍ତି ହେବ। ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ବିବାହ ବୟସ ହୋଇଥିଲେ ଆପଣଙ୍କର ବିବାହ ମଧ୍ୟ ହୋଇଯିବ। ଘରକୁ ବିବାହ ପ୍ରସ୍ତାବମାନ ଆସିବ। ତେବେ ଡେରି ନକରି ଆସନ୍ତୁ ଜାଣିବା ସେହି 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ଜୁଲାଇ ମାସଠାରୁ ପୂରାପୂରି ବଦଳିବାକୁ ଯାଉଅଛି। ଶନିଦେବଙ୍କର ବିଶେଷ କୃପା ଏମାନଙ୍କୁ ପ୍ରାପ୍ତି ହେବାକୁ ଯାଉଅଛି। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଶନିଦେବଙ୍କର ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଅଛି। ଏମାନଙ୍କୁ ଶୁଭଫଳ ପ୍ରାପ୍ତି ହେବା ସହିତ କର୍ମକ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତି ହେବ। ଏମାନଙ୍କୁ ଏମାନଙ୍କର ପରିଶ୍ରମର ଉପଯୁକ୍ତ ଫଳ ମଧ୍ୟ ପ୍ରାପ୍ତି ହେବ। କାର୍ଯ୍ୟରେ ସଫଳତା ସହିତ ଘର ପରିବାରରେ ହସଖୁସିର ବାତାବରଣ ରହିବ, ସମ୍ପର୍କରେ ମଧୁରତା ଆସିବ ଏବଂ ଚାକିରି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ନୂତନ ବ୍ୟବସାୟ ଆପଣ ଆରମ୍ଭ କରିପାରନ୍ତି। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ବ୍ୟତୀତ ହେବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ କୌଣସି ଭୂମି, ଜମି, ପ୍ରପର୍ଟି, ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ବଢ଼ିବ। ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ସକାରାତ୍ମକ ଫଳ ମିଳିବା ସହିତ ହଠାତ୍ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ଭୂମି, ଜମି ଏବଂ ଗାଡ଼ି କିଣିବାର ଯୋଗ ରହିଛି। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ ଏବଂ ଆୟର ନୂଆ ନୂଆ ଉପାୟ ଆପଣଙ୍କ ସାମ୍ନାକୁ ଆସିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ପୁଣି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଭାଗ୍ୟରେ ଉନ୍ନତି ହେବା ସହିତ ଚାରିଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ବେପାର ବାଣିଜ୍ୟ ମଧ୍ୟ ଆପଣ ଉନ୍ନତି କରିବେ। ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ନୂତନ କର୍ମ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି ଏବଂ ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଲୋକ ସମ୍ପର୍କ ବଢ଼ିବ। ପୂର୍ବରୁ ଚାକିରି କରିଥିଲେ ପ୍ରମୋସନ ହେବାର ମଧ୍ୟ ଯୋଗ ବନୁଅଛି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। କନ୍ୟା ରାଶି। ଏହି ଜୁଲାଇ ମାସଠାରୁ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଥିବା ଅନେକ ସମସ୍ୟାର ସମାଧାନ ହୋଇଯିବ। ଅଯଥା ଖର୍ଚ୍ଚରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଆପଣଙ୍କର ଆମଦାନୀରେ ବୃଦ୍ଧି ହେବ। ଫାଇନାନ୍ସିଆଲ ଗ୍ରୋଥ ହେବ। ଧନ ସମ୍ପତ୍ତିରେ ବୃଦ୍ଧି ହେବା ସହିତ ଆପଣ ଟଙ୍କା ନିବେଶ କରି ବହୁତ ଅଧିକ ଲାଭବାନ ହେବେ। 2 ଗୁଣା ଲାଭ ଆପଣଙ୍କୁ ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣଙ୍କର ସମସ୍ତ ବିବାଦ ଦୂର ହେବ। ଭାଗ୍ୟ ଆପଣଙ୍କର ସାଥ ଦେବ। କର୍ମକ୍ଷେତ୍ରରେ ବଡ଼ ଉନ୍ନତି ଦେଖିବାକୁ ମିଳିବ। ପ୍ରମୋସନ ହେବାର ଯୋଗ ବନୁଅଛି ଏବଂ ବିବାହିତ ଦମ୍ପତିମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଘର ପରିବାରରେ ହସଖୁସିର ଲହରୀ ଲାଗି ରହିବ। ଜମି, ଭୂମି, ପ୍ରପର୍ଟି ଏବଂ ଯାନବାହନ ଆଦି କିଣିପାରନ୍ତି। ମାଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ସମସ୍ତ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବା ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ। ବ୍ୟାପାର ବାଣିଜ୍ୟରେ ମଧ୍ୟ ଉନ୍ନତି କରିବେ। ପାର୍ଟନରସିପ୍ରେ ବ୍ୟାପାର ବାଣିଜ୍ୟ ଆରମ୍ଭ କରି ଆପଣ ବହୁତ ଅଧିକ ଲାଭବାନ ହେବେ। ଆପଣଙ୍କର କନ୍ୟା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ଜୁଲାଇ ମାସଠାରୁ ଶନିଦେବଙ୍କର ବିଶେଷ କୃପା ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବା ସହିତ ଆପଣଙ୍କୁ ବ୍ୟବସାୟରେ ବଡ଼ ଲାଭ ମଧ୍ୟ ପ୍ରାପ୍ତି ହେବ। ଭାଗ୍ୟର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। କମ୍ ପରିଶ୍ରମରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ବିଦେଶ ଯାତ୍ରାର ଯୋଗ ରହିଅଛି। କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ନୂଆ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ଯୋଗ ରହିଅଛି। ନୂତନ କର୍ମ ପ୍ରାପ୍ତିର ମଧ୍ୟ ଯୋଗ ରହିଅଛି। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ। ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ବିବାହ ହେବାର ମଧ୍ୟ ଯୋଗ ବନୁଅଛି। ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ। ଆପଣଙ୍କର ତୁଳା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଏହି ଜୁଲାଇ ମାସଠାରୁ ବହୁତ ଅଧିକ ପରିଶ୍ରମ କରି ବଡ଼ ସଫଳତା ପ୍ରାପ୍ତି ହେବ। ସେମାନଙ୍କର ଉପରେ ଶନିଦେବଙ୍କର ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଅଛି। ଏମାନଙ୍କୁ ଇଚ୍ଛା ଅନୁଯାୟୀ ସଫଳତା ପ୍ରାପ୍ତି ହେବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଏମାନଙ୍କୁ ମିଳିଯିବ। ଦୀର୍ଘ ଦିନରୁ ଲାଗି ରହିଥିବା ବଡ଼ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିପାରେ। ମୋଟା ଅଙ୍କର ଅର୍ଥ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହୁଅଛି। ଆକସ୍ମିକ ଭାବରେ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ଆପଣଙ୍କର ଆମଦାନୀରେ ବୃଦ୍ଧି ହେବା ସହିତ ବ୍ୟବସାୟରେ ଆପଣମାନେ ବହୁତ ଅଧିକ ଉନ୍ନତି କରିବେ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ବିବାହ ହେବାର ଯୋଗ ବନୁଅଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ନୂତନ କର୍ମ ପ୍ରାପ୍ତିର ଯୋଗ ବନୁଅଛି। ଚାକିରି କରିଥିଲେ ପ୍ରମୋସନ ହେବାର ଯୋଗ ବନୁଅଛି। ବିଦେଶ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କିଛି ଭୂମି, ପ୍ରପର୍ଟି, ଜମି, ନୂତନ ଗୃହ ଆଦି ନିର୍ମାଣ କରିପାରନ୍ତି। ନୂତନ ଯାନବାହନ କ୍ରୟ କରିପାରନ୍ତି। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ମୀନ ରାଶି। ଶନିଙ୍କର କୃପାରୁ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଧନ କମାଇବାର ନୂଆ ନୂଆ ରାସ୍ତା ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। କର୍ମ ପ୍ରାପ୍ତି ହେବାର ଯୋଗ ବନୁଅଛି। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ବଢ଼ିବ। ଆପଣଙ୍କ ପାଖକୁ ନୂଆ ନୂଆ କାମ ମଧ୍ୟ ଆସିପାରେ। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ସମ୍ପର୍କ ମଜବୁତ ହେବା ସହିତ ସମସ୍ତ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଶିକ୍ଷା କ୍ଷେତ୍ରରେ ଉନ୍ନତି ଦେଖାଦେବ। ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ବ୍ୟତୀତ ହେବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବା ସହିତ ଭାଗ୍ୟର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଚାକିରି କରିଥିଲେ ପ୍ରମୋସନ ହେବାର ଯୋଗ ବନୁଅଛି ଏବଂ ସମସ୍ତ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ।